ସାଧାରଣତଃ ଏକ ସୁସ୍ଥ ଓ ଗୌରବର୍ଣ୍ଣ ଶିଶୁ ଜନ୍ମ ଦେବା ନିମନ୍ତେ ଗର୍ଭବତୀମାନେ କେଶର ସେବନ କରିଥାନ୍ତି। କେଶର ଏକ ପ୍ରାକୃତିକ ଔଷଧି ହୋଇଥିବାରୁ ଏହାକୁ ପ୍ରେଗନେନ୍ସି ସମୟରେ ନେବା ସମ୍ପୂର୍ଣ୍ଣ ନିରାପଦ। କିନ୍ତୁ ଏହାକୁ ଉପଯୁକ୍ତ ମାତ୍ରାଠାରୁ ଅଧିକ ବ୍ୟବହାର କଲେ ତାହା ଉଭୟ ଶିଶୁ ଓ ମା'ମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେବେ ଗର୍ଭବତୀ ମା'ମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁ ସମୟରେ, କେଉଁ ପରିମାଣରେ ଏବଂ କେତେବେଳେ କାହା ସହିତ ନେବା ଏହା ନିରାପଦ ହେବ। ଆସନ୍ତୁ ଜାଣିବା ଗର୍ଭଧାରଣର କେତେ ମାସ ଠାରୁ ଏହାକୁ ବ୍ୟବହାର କରିବା ଉଚିତ। ଗର୍ଭଧାରଣର 4 ମାସ ଠାରୁ ଏହାକୁ ସେବନ କରିବା ଅଧିକ ନିରାପଦ। ତା ଆଗରୁ କରିବା ପିଲା ଉପରେ ଖରାପ ପ୍ରଭାବ ପକାଇପାରେ। ଏହାକୁ ରାତିରେ ଖାଇସାରି ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହ ନେବା ଅଧିକ ଲାଭଦାୟକ ହୋଇଥାଏ। ପ୍ରତିଦିନ ଉଷୁମ କ୍ଷୀରରେ 3ରୁ 4ଟି ପାଖୁଡ଼ା ପକାଇ ସେବନ କରିବା ଉଚିତ। ଏହା ଏକ ଉତ୍ତାପ ସୃଷ୍ଟିକାରୀ ଜଡ଼ିବୁଟି ହୋଇଥିବାରୁ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିବା ଉଭୟ ମା ଓ ପିଲା ପାଇଁ କ୍ଷତିକାରକ ହୋଇପାରେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ।